ନେବାପାଇଁ ମୁଁ ଏଠି ନେଇଯାଇଛି ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ସୋରିଷ, ଟମାଟୋ, ପିଆଜ। ତାପରେ ଏଠି ମୁଁ ମାଛକୁ ଭାଜି ନେଇଛି। ମାଛକୁ ଭଲ ଭାବରେ ଫ୍ରାଏ କରି ନେବା, ନହେଲେ ମାଛରେ କଞ୍ଚା ବାସ୍ନା ଛାଡ଼ିବ। ତ ମାଛକୁ ଏଠି ଭଲ ଭାବରେ ଫ୍ରାଏ କରି ନେଲା ପରେ ମୁଁ ଆଳୁକୁ ଭାଜି ନେଇଛି। ଏଠି ଆଳୁକୁ ଭଲ ଭାବରେ ଭାଜି ନେଲା ପରେ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ନନଭେଜ୍ କଲାବେଳେ ସବୁବେଳେ ସୋରିଷ ତେଲ ହିଁ ଦେବେ। ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ ସୋରିଷ ତେଲରେ। ଏଠି ତେଲ ଗରମ ହେଇଯାଇଛି। ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଅଛି ଗୋଟେ ଗୁଜୁରାତି, ଗୋଟେ ଚକ୍ରି ଫୁଲ, ଖଣ୍ଡେ ଡାଲଚିନି, 5-6ଟା ଗୋଲମରିଚ, ଗୋଟେ ତେଜପତ୍ର। ଖଡ଼ା ମସଲା ଦେଇ ସାରିଲା ପରେ ମୁଁ ଏଠି କିଛି କଟା ପିଆଜ ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଯାହାଫଳରେ କି ପିଆଜ ଜଲ୍ଦି ସିଝିଯିବ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ମୋର ଏଠି ପିଆଜ ହେଇଯାଇଛି। ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି କଲର୍ ପାଇଁ। ଆପଣ ଚାହିଁଲେ ନର୍ମାଲ୍ ଲଙ୍କାଗୁଣ୍ଡ ବି ଦେଇପାରିବେ। ତ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ମୁଁ ଏଠି ମସଲା ଦେଇଦେଇଛି ସାଙ୍ଗେ ସାଙ୍ଗେ। ଲଙ୍କାଗୁଣ୍ଡକୁ ତେଲରେ ବେଶୀ ଭାଜିବେନି, ଗୁଣ୍ଡ ପୋଡ଼ିଯିବ। ତ ସାଙ୍ଗେ ସାଙ୍ଗେ ମୁଁ ଏଠି ମସଲା ଢାଳି ଦେଇଛି। ତ ମସଲାକୁ ଭଲ ଭାବରେ କଷି ନେବା। ଯେ ପର୍ଯ୍ୟନ୍ତ ମସଲାରେ ତେଲ ଛାଡ଼ିନି ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ତା ଭିତରେ ଆମେ କିଛି ମସଲା ଏଠି ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଦେଇଥିଲି, ତ ସୋରିଷ ଜିରା ପେଷ୍ଟ ସବୁ ମିଶିଥିଲା ସେଥିରେ ଦେଇଥିଲି। ତ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମସଲା କଷିବା ଭିତରେ ଦେଖନ୍ତୁ ମୁଁ ମସଲା ଯେତିକି ବି ପେଷ୍ଟ ଦେଇଥିଲେ ତାକୁ ଭଲ ଭାବରେ କଷି ନେଉଛି। ତ ଏଠି କିଛି ଜଣ କ'ଣ କରନ୍ତି ନା ପିଆଜରେ ଲୁଣ ପକାନ୍ତି ପିଆଜ ସିଝିବା ପାଇଁ। ତ ଆପଣ ବିଲକୁଲ ବି ସେମିତି କରିବେନି। ଏଠି ଦେଖନ୍ତୁ ମୁଁ ଟିକେ ହେଙ୍ଗୁ ଦେଇଦେଇଛି। ତ ତାପରେ ଗୁଣ୍ଡ ମସଲା ଆଡ଼୍ କରୁଛି। ଗୁଣ୍ଡ ମସଲାରେ ଅଛି ହଳଦୀ ଗୁଣ୍ଡ, ତାପରେ ଅଛି ମିଟ୍ ମସଲା, ତାପରେ ଅଛି ଧନିଆ ଗୁଣ୍ଡ, ତାପରେ ଅଛି ମାଛ ମସଲା, ତାପରେ ଅଛି ଗରମ ମସଲା। ତ ମୁଁ ଏତିକି ଗୁଣ୍ଡ ମସଲା ଏଠି ଆଡ଼୍ କରି ପୁଣି ମସଲାକୁ ଭଲ ଭାବରେ କଷି ନେଉଛି। ମୁଁ ଏଠି ଧନିଆ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇନି, କାରଣ ମୁଁ ଗୋଟା ଜିରା ପେଷ୍ଟ କରିଥିଲି, ସେଥିପାଇଁ ଏଠି ଜିରା ଗୁଣ୍ଡ ଦେଇନାହିଁ। ଖଣ୍ଡେ ଜାଇଫଳକୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ଜାଇଫଳ ସବୁବେଳେ ଗୁଣ୍ଡ କରି ହିଁ ଦେବେ। ତ ମୁଁ ଏଠି ଜାଇଫଳ ଗ୍ରେଟ୍ କଲା ପରେ ମୁଁ କିଛି କସ୍ତୁରୀ ମେଥି ଦେଉଛି। ତ କସ୍ତୁରୀ ମେଥିକି ଦେଇ ପୁଣି ମସଲାକୁ ଭଲ ଭାବରେ କଷି ନେଉଛି। ଏଠି ଦେଖନ୍ତୁ ମସଲାକୁ ଭଲ ଭାବରେ ସିଝିଗଲାଣି। ମୁଁ ଏଠି ଟମାଟୋ ପ୍ୟୁରି ଦେଇଛି। ତ ଟମାଟୋ ପ୍ୟୁରି ଦେଲା ପରେ ମୁଁ ଏଠି ଲୁଣ ଦେଇଛି। ମସଲା ଯେହେତୁ ସିଝି ଯାଇଛି ମୁଁ ଏଠି ଲୁଣ ଆଡ଼୍ କରୁଛି। ତ ଲୁଣ ଆଡ଼୍ କରିସାରିଲା ପରେ ମସଲାକୁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ ମୋର ଏଠି ମସଲାରେ ତେଲ ଭଲ ଭାବରେ ଛାଡ଼ି ଯାଇଛି। ତ ମୁଁ ଏଠି ଆଳୁକୁ ଦେଇଦେଉଛି। ଆଳୁକୁ ଏଠି ଦେଇକି ଭଲ ଭାବରେ କଷି ନେଉଛି। ଦେଖନ୍ତୁ ମୁଁ ଆଳୁକୁ ଭଲ ଭାବରେ କଷି ନେଉଛି। ଏଠି ଆଳୁ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ ମୁଁ ଏଠି ଆଳୁ ବହୁତ ଭଲ ଭାବରେ କଷି ହେଇଯାଇଛି। ତାପରେ ଏଠି ମୁଁ କିଛି ପାଣି ଆଡ଼୍ କରିବି ଆଳୁ ସିଝିବା ପାଇଁ। ଦେଖନ୍ତୁ ଆଳୁକୁ ଭଲ ଭାବରେ କଷି ନେଉଛି। ତାପରେ ମୁଁ ପାଣି ଟିକେ ଦେଇ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆମ ଗ୍ରେଭିରେ ମସଲାଟା ମିଶିବ, ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ଏଠି ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଗ୍ରେଭି ପାଇଁ କିଛି ଲୁଣ ଆଡ଼୍ କରୁଛି। ମସଲାରେ ଲୁଣ ଆଡ଼୍ କରିଥିଲି, ତ ଗ୍ରେଭି ପାଇଁ ଲୁଣ ଆଡ଼୍ କରୁଛି। ଦେଖନ୍ତୁ ମୁଁ ଗ୍ରେଭି ପାଇଁ ଲୁଣ ଆଡ଼୍ କରିନେଲି। ତାପରେ ଆଳୁକୁ ସିଝିବା ପାଇଁ ଛାଡ଼ିଦେଲି। ମୁଁ ଏଠି ଆଳୁ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ଏଠି ମାଛ ଦେଇଦେଲି। ମାଛକୁ ଦେଇ ଗ୍ରେଭି ଫୁଟିବା ପାଇଁ ଛାଡ଼ିଦେବା। ଏବଂ ମାଛକୁ ଦେଇ ଗୋଳେଇ ନେଇଛି। ତାପରେ ଏଠି ଗ୍ରେଭି ଫୁଟିବା ପାଇଁ ଛାଡ଼ିଦେଲି। କାରଣ ଏଠି ଗ୍ରେଭି ଫୁଟିବାକୁ ଛାଡ଼ି ଦେଇଛି। ତ ଗ୍ରେଭି ଏଠି ଭଲ ଭାବରେ ଫୁଟିଯାଇଛି। ଦେଖନ୍ତୁ ବହୁତ ଭଲ ଭାବରେ ଫୁଟିଯାଇଛି। ତ ତରକାରୀ ଆମର ଏଠି ହେଇଯାଇଛି। ଏବେ ମୁଁ କିଛି ଗରମ ମସଲା ଆଡ଼୍ କରିବି। ମସଲାରେ ଟିକେ ଗରମ ମସଲା ଦେଇଥିଲି, ଏବେ ମୁଁ ଲାଷ୍ଟରେ କିଛି ଗରମ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ସ୍କିପ୍ କରିନେଲି। ଏଠି ଆମର ମାଛ ତରକାରୀ ରେଡ଼ି ହେଇଗଲା।